କାହାଣୀ ସବୁଠାରୁ ଖୁସି ପକ୍ଷୀ ସବୁଠାରୁ ଖୁସି ପକ୍ଷୀ। ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। ସେ ନିଜ ଜୀବନରେ ବହୁତ ସନ୍ତୁଷ୍ଟ ଥିଲା ଏବଂ ତାକୁ କୌଣସି ଅସୁବିଧା ନଥିଲା। ଦିନେ ଉଡ଼ୁ ଉଡ଼ୁ ସେ ଏକ ପୋଖରୀ କୂଳରେ ପହଞ୍ଚିଲା। ସେଠାରେ ସେ ଏକ ଧଳା ହଂସକୁ ପାଣିରେ ପହଁରୁଥିବାର ଦେଖିଲା। ହଂସଟି ବହୁତ ସୁନ୍ଦର ଓ ଉଜ୍ଜ୍ୱଳ ଥିଲା। କାଉ ଭାବିଲା, ଏହି ହଂସଟି କେତେ ଭାଗ୍ୟବାନ, ଯିଏ ଏତେ ଧଳା ଓ ସୁନ୍ଦର। ମୋତେ ଦେଖ, ମୁଁ କେତେ କଳା ଓ ବଦସୁରତ। ଏହି ହଂସ ନିଶ୍ଚୟ ଏହି ଦୁନିଆର ସବୁଠାରୁ ଖୁସି ପକ୍ଷୀ ହୋଇଥିବ। କାଉଟି ହଂସ ପାଖକୁ ଯାଇ ନିଜ ମନର କଥା କହିଲା। ହଂସ କହିଲା, ନା ବନ୍ଧୁ, ବାସ୍ତବରେ ଏମିତି ନୁହେଁ। ମୁଁ ବି ଭାବୁଥିଲି ଯେ ମୁଁ ସବୁଠାରୁ ଖୁସି ପକ୍ଷୀ, ଯେପର୍ଯ୍ୟନ୍ତ ମୁଁ ଶୁଆକୁ ଦେଖିନଥିଲି। ଶୁଆ ପାଖରେ ଦୁଇଟି ସୁନ୍ଦର ରଙ୍ଗ ଅଛି, ସବୁଜ ଓ ଲାଲ। ମୋତେ ଲାଗୁଛି ଶୁଆ ମୋଠାରୁ ଅଧିକ ଖୁସି। କାଉ ଶୁଆକୁ ଖୋଜିବାକୁ ବାହାରିଲା ଏବଂ ଶୀଘ୍ର ତାକୁ ପାଇଗଲା। କାଉ ଶୁଆକୁ କହିଲା, ତୁମେ କେତେ ସୁନ୍ଦର, ତୁମ ପାଖରେ କେତେ ଭଲ ରଙ୍ଗ ଅଛି। ତୁମେ ନିଶ୍ଚୟ ଦୁନିଆର ସବୁଠାରୁ ଖୁସି ପକ୍ଷୀ। ଶୁଆ ଦୁଃଖରେ କହିଲା, ନା, ମୁଁ ଖୁସି ନୁହେଁ। ମୋ ପାଖରେ କେବଳ ଦୁଇଟି ରଙ୍ଗ ଅଛି, କିନ୍ତୁ ଯେତେବେଳେ ମୁଁ ମୟୂରକୁ ଦେଖିଲି, ଯାହା ପାଖରେ ଏତେ ସାରା ଚମତ୍କାର ରଙ୍ଗ ଅଛି, ମୋତେ ଲାଗିଲା ଯେ ମୟୂର ହିଁ ସବୁଠାରୁ ଖୁସି ପକ୍ଷୀ। ଏହା ଶୁଣି କାଉ ମୟୂରକୁ ଖୋଜିବାକୁ ବାହାରିଲା। ଉଡ଼ୁ ଉଡ଼ୁ ସେ ଏକ ଚିଡ଼ିଆଖାନାରେ ପହଞ୍ଚିଲା। ସେଠାରେ ସେ ଦେଖିଲା ଯେ ମୟୂରଟି ଏକ ବଡ଼ ପଞ୍ଜୁରୀ ଭିତରେ ବନ୍ଦ ଅଛି ଏବଂ ଅନେକ ଲୋକ ତାକୁ ଦେଖିବା ପାଇଁ ଜମା ହୋଇଛନ୍ତି। ସମସ୍ତେ ମୟୂରର ବହୁତ ପ୍ରଶଂସା କରୁଥିଲେ। କାଉ ମୟୂରର ପଞ୍ଜୁରୀ ପାଖକୁ ଯାଇ କହିଲା, ପ୍ରିୟ ମୟୂର, ତୁମେ କେତେ ସୁନ୍ଦର। ତୁମ ପାଖରେ ଇନ୍ଦ୍ରଧନୁର ସବୁ ରଙ୍ଗ ଅଛି। ଲୋକମାନେ ଘଣ୍ଟା ଘଣ୍ଟା ତୁମକୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି। ତୁମେ ସତରେ ଦୁନିଆର ସବୁଠାରୁ ଖୁସି ପକ୍ଷୀ। ମୟୂର ଗଭୀର ନିଶ୍ୱାସ ନେଇ କହିଲା, ମୁଁ ବହୁତ ସୁନ୍ଦର, କିନ୍ତୁ ଦେଖ, ମୁଁ ବନ୍ଦୀ। ମୁଁ ପଞ୍ଜୁରୀ ଭିତରେ ଅଛି। ଏହି ଚିଡ଼ିଆଖାନାରେ ମୁଁ ଅନୁଭବ କଲି ଯେ ତୁମେ ହିଁ ସବୁଠାରୁ ଖୁସି ପକ୍ଷୀ। ଏହା ଶୁଣି କାଉକୁ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କେମିତି ସବୁଠାରୁ ଖୁସି ପକ୍ଷୀ? ମୟୂର ଉତ୍ତର ଦେଲା, ହଁ ତୁମେ, କାରଣ ତୁମେ ସ୍ୱାଧୀନ। ତୁମକୁ କେହି ପଞ୍ଜୁରୀରେ ବନ୍ଦ କରନ୍ତି ନାହିଁ। ମୋ ପାଖରେ ସୌନ୍ଦର୍ଯ୍ୟ ଅଛି, କିନ୍ତୁ ତୁମ ପାଖରେ ସ୍ୱାଧୀନତା ଅଛି। ଏବଂ ସ୍ୱାଧୀନତାଠାରୁ ବଡ଼ ଖୁସି କିଛି ନାହିଁ। କାଉ ଭାବିଲା ଓ ହସିଲା। ତାକୁ ନିଜ ସାଧାରଣତା ଏବଂ ସ୍ୱାଧୀନତାର ମହତ୍ତ୍ୱ ବୁଝାପଡ଼ିଲା। ଶିକ୍ଷା। ଆମ ପାଖରେ ଯାହା ଅଛି, ସେଥିରେ ଆମକୁ ଖୁସି ରହିବା ଉଚିତ ଏବଂ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଉଚିତ ନୁହେଁ। ସ୍ୱାଧୀନତା ସବୁଠାରୁ ବଡ଼ ଧନ ଅଟେ।